ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ଫାଲ୍ଗୁନ ମାସ ବା କୁମ୍ଭ ମାସ 19 ଦିନ, ମାର୍ଚ୍ଚ 3 ତାରିଖ। ଆଜି ରମଜାନ 2 ତାରିଖ, ସୋମବାର। ଆଜି ଚତୁର୍ଥୀ 38 ଦଣ୍ଡ 24, ରାତ୍ର 9ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ରେବତୀ ନକ୍ଷତ୍ର 9ଟା 21 ମିନିଟ୍, 9 ଦଣ୍ଡ 21 ଏବଂ ଦିବା 9ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଦିବା 9ଟା 51 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ, ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ମୂଳକ, ଅର୍ଥାତ୍ ମୂଳା ଭୋଜନ ନିଷିଦ୍ଧ। ରାତ୍ରି 9ଟା 29 ମିନିଟ୍ ପରେ ବେଲୁଅ, ଅର୍ଥାତ୍ ବେଲ ଭୋଜନ ନିଷିଦ୍ଧ। ବିବିଧ କହିଲେ ରାତ୍ରି 9ଟା 29 ମିନିଟ୍ ମଧ୍ୟରେ ଦଗ୍ଧା ଚତୁର୍ଥୀ। ଆଜିର ପର୍ବ ଉତ୍ସବ କଥା ଯଦି ଆମେ କହିବା, ଅଦ୍ୟ ଧାରପୁର ଅନନ୍ତ କିଶୋର ସେବାଶ୍ରମରେ ବାବାଜୀ ଭୀମସେନ ଦାସଙ୍କର ତିରୋଧାନ ଉତ୍ସବ ଓ ଭକ୍ତ ସମ୍ମିଳନୀ। ଆଜି ଶୁଭକର୍ମ ବା ଆଜିର ଅଶୁଭ ବେଳା ବା କାଳ ବେଳା ବିଷୟରେ ଆମେ ଯଦି ଜାଣିବା, ଦିବା 7ଟା 37 ମିନିଟ୍ ପରେ 9ଟା 11 ମିନିଟ୍ ମଧ୍ୟରେ। ବାର ବେଳା ଯଦି ଆମେ ଜାଣିବା, 3ଟା 32 ମିନିଟ୍ ପରେ 5ଟା 50 ମିନିଟ୍ ମଧ୍ୟରେ। ଆଉ କାଳରାତ୍ରି 10ଟା ପରେ 10ଟା 47 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ 7ଟା 43 ମିନିଟ୍ ମଧ୍ୟରେ, ଦିବା 10ଟା 54 ମିନିଟ୍ ପରେ 1ଟା 19 ମିନିଟ୍ ମଧ୍ୟରେ, ରାତ୍ରି 6ଟା 36 ମିନିଟ୍ ପରେ 9ଟା ମଧ୍ୟରେ ଏବଂ ରାତ୍ରି 11ଟା 24 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆମେ ଦେଖିବା ଯେ କି 12ଟି ରାଶିର ରାଶିଫଳ ସମ୍ପର୍କରେ ଆମର କ'ଣ ଆସୁଛି। 3 ତାରିଖ ସୋମବାର, 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ଶେଷରେ ମୀନ ରାଶି ପର୍ଯ୍ୟନ୍ତ ତିନୋଟି ନକ୍ଷତ୍ରରେ ବିଭକ୍ତ ହେଉଥିବା ପ୍ରତ୍ୟେକ ରାଶି, ସେ ରାଶିମାନଙ୍କ ବିଷୟରେ ଆମେ ସଂକ୍ଷେପରେ ଜାଣିବା ଦୈନନ୍ଦିନ ରାଶିଫଳ ମାଧ୍ୟମରେ। ଦେଖିବା କ'ଣ ଆସୁଛି। ପ୍ରଥମ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି। ତେଣୁ ଆଜି ଆପଣ ସାବଧାନରେ ଟିକେ ରୁହନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ। କିଛି କରିବା ପୂର୍ବରୁ ଆଗ ପଛ ଭାବି ବିଚାର କରି କାର୍ଯ୍ୟ କରନ୍ତୁ। ଆଜି ଅଯଥା ପାଟି ତୁଣ୍ଡ କଳି ଝଗଡ଼ାରେ ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ଆପଣ କାହା ମୁହଁରେ ଏମିତି କିଛି କହିପାରନ୍ତି, ଯାହା ପାଇଁ ପୁଣି ପଛରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଏମିତି କୌଣସି ଯୋଜନା ମଧ୍ୟ ଆଜି କରିପାରନ୍ତି। ଲଭ୍ ରିଲେସନ ଅଯଥା ଝଗଡ଼ା, ପାଟି ତୁଣ୍ଡ, ଯୁକ୍ତି ତର୍କ ଏସବୁ ହେଇପାରେ। ଯଦି ବି ସିଙ୍ଗଲ ଅଛନ୍ତି, ରିଲେସନସିପରେ ଆସିବା ପାଇଁ ସମୟ ଆଜି ପାଇଁ ଠିକ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା କିନ୍ତୁ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ଭଲ ହେବ, କିନ୍ତୁ ଟିକେ ଡେରିରେ। ଫାଇନାନ୍ସିଆଲ କ୍ଷେତ୍ରରେ କିନ୍ତୁ କେୟାରଫୁଲ ଟିକେ ରୁହନ୍ତୁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ଘାତଚନ୍ଦ୍ର ଆପଣଙ୍କର ଅଛି, ଏହି ଘାତଚନ୍ଦ୍ର କାରଣରୁ ଆପଣ ଆଜି କେୟାରଫୁଲ ଭାବରେ ସମୟ ନିଅନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସତର୍କ ଭାବରେ ଆଜି କାମ କରନ୍ତୁ। ଯାନବାହନ ପ୍ରତି ସାବଧାନ ମଧ୍ୟ ରୁହନ୍ତୁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ରୋଗ ମୁକ୍ତି ନିମନ୍ତେ ରତ୍ନ କେତେ ଗୁଡ଼ିଏ ଧାରଣ କରିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ନେତ୍ର ରୋଗ ହେଉଛି, ନେତ୍ର ରୋଗ ନିମନ୍ତେ ପୁରୁଷମାନେ 6 ରତି 25 ରତିର ମାଣିକ, 6 ଗ୍ରାମ 25 ରତିର ମାଣିକ, ଆଉ ସ୍ତ୍ରୀମାନେ 5 ଗ୍ରାମ 25 ରତିର ମାଣିକକୁ ସୁବର୍ଣ୍ଣ ମୁଦିକାରେ ଖଚିତ କରି ଆଦିତ୍ୟ ହୃଦୟ ମନ୍ତ୍ର ଜପ କରି ପ୍ରାତଃ ସମୟରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ମାଣିକ ରତ୍ନକୁ ଧାରଣ କରିବ। ଏହା ଧାରଣ କଲେ ନେତ୍ର ରୋଗରୁ ଆପଣଙ୍କୁ ତ୍ରାହି ମିଳିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ଟେନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଯଦି ମୁଁ କହିବି ଏଇ ଟେନ୍ ଅଫ୍ ୱାନ୍ସ କାର୍ଡ଼ ବିଷୟରେ, ଆପଣମାନେ ମନେ ରଖନ୍ତୁ ଯେ କି ଇଏ ହେଉଛି ରବିଙ୍କର କାର୍ଡ଼। ଏ ରବିଙ୍କର କାର୍ଡ଼ ଅଟେ। ଆପଣଙ୍କ ଉପରେ ବହୁତ ବର୍ଡ଼ନ ରହୁଛି ଆଜି। ଚିନ୍ତାଗ୍ରସ୍ତ ଆଜି ଆପଣ ରହିବେ। ସମସ୍ତେ ମିଳିମିଶି କାର୍ଯ୍ୟ କଲେ। କାର୍ଯ୍ୟର ଭାର କମିଯାଇଥାଏ। ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ଲଦି ହୋଇଯାଇଛି, ତଥାପି ନିଜ ପାଇଁ ସମୟ ବାହାର କରି କିଛି କାମ ନିଜ ପାଇଁ କରନ୍ତୁ। ମୋର ପ୍ରିୟ ଯାହାକି ବୃଷରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ନେଗେଟିଭ୍ ଅଛି। ଆଜି କୌଣସି କାର୍ଯ୍ୟ କଲେ ସବୁ ଆରମ୍ଭରୁ ଭଲ ରହିବ, ଜୋଶ ରଖି କାମ କରିବେ, ତାପରେ କିନ୍ତୁ ଥକାପଣ ଲାଗିବ, କେହି ସାହାଯ୍ୟର ହାତ ବଢ଼େଇବେ ନାହିଁ କିମ୍ବା କୌଣସି ପରିସ୍ଥିତିରେ ବି ମନ ଭାଙ୍ଗି ଯାଇପାରେ, ଶରୀର ଦୁର୍ବଳ ହେଇପାରେ। କିନ୍ତୁ ଏଇ ଯେଉଁ ଗୋଛାଟିକୁ ଆପଣ ଜାବୁଡ଼ିକି ଧରିଛନ୍ତି, ଇଏ ସଂସାରର ବୋଝକୁ ଜାବୁଡ଼ିକି ଧରିଛନ୍ତି, ସବୁ ଚିନ୍ତା ସବୁ ଟେନସନ୍ ଆପଣଙ୍କ ମୁଣ୍ଡରେ ରହୁଛି। ଆପଣ ଜାବୁଡ଼ିକି ଧରିଲେ ବି ମଧ୍ୟ କିଛି କରିପାରିବେନି ମୋର ବନ୍ଧୁ। କାରଣ ଆପଣ ମନେ ରଖନ୍ତୁ, ଭଗବାନଙ୍କ ସଂସାରରେ ସମସ୍ତଙ୍କୁ ଛାଡ଼ିଦେଲେ ମଧ୍ୟ କେହି ଅନାସ ହତାଶ ହେବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭାଗ୍ୟ ଗଠନ କରାଯାଇଛି। ଆପଣ ମଧ୍ୟ ସମସ୍ତଙ୍କୁ ଛାଡ଼ି ନିଜ ଲୋକ ପାଖରେ ନିଜର ମନର କଥା ସେୟାର କରନ୍ତୁ। କର୍ମପଥରେ ଆପଣ ଏମିତି ଆବଦ୍ଧ ବାନ୍ଧି ହେଇକି ରୁହନ୍ତୁ ନାହିଁ। ମୋର ପ୍ରିୟ ଯାହାକି ବୃଷରାଶି ଭାଇ ଭଉଣୀମାନେ, ଆଜି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆଜି ହାନି ହେବାର ଯୋଗ ରହୁଛି। କାର୍ଯ୍ୟରେ କିଛି ଲାଭ ମଧ୍ୟ ଦେଖାଯାଉ ନାହିଁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ରୋଗ ମୁକ୍ତି ନିମନ୍ତେ ରତ୍ନ ବିଷୟରେ। ମନେ ରଖନ୍ତୁ ମୋର ପ୍ରିୟ ବୃଷରାଶି, ମାନସିକ ଅଶାନ୍ତି ଯଦି ଆପଣଙ୍କର ବାରମ୍ବାର ଦେଖାଦେଉଛି, ତାହେଲେ ଚନ୍ଦ୍ର ମହାପାପ, ଚନ୍ଦ୍ର ମାନେ ପାପଗ୍ରହ ଦ୍ୱାରା ପୀଡ଼ିତ ହେଲେ ମାନସିକ ଅଶାନ୍ତି ମଣିଷକୁ ଦେଖାଦେଇଥାଏ। ସେଥିପାଇଁ ଏଥିରୁ ରକ୍ଷା ପାଇବା ନିମନ୍ତେ 5ରୁ 25 ରତି ଯାଏ ମୋତି ରତ୍ନକୁ ଚନ୍ଦ୍ରଙ୍କ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରି କନିଷ୍ଠ ଆଙ୍ଗୁଠିରେ ଧାରଣ କଲେ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ତ ହର୍ମିଟ୍ କାର୍ଡ଼ ଆସିଛି। ଆଜିର କଥା କହିଲେ ଆପଣ ଆଜି ଏକୁଟିଆ ରହିବାକୁ ବେଶୀ ପସନ୍ଦ କରିବେ, ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବିବେ, ଚିନ୍ତା କରିବେ, ସମସ୍ୟାର ସମାଧାନ ମିଳିବ। ବହୁତ ଜ୍ଞାନ ରହିବ ଆପଣଙ୍କ ଭିତରେ। ମନି, କ୍ୟାରିୟର, ବ୍ୟବସାୟ, ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଂ ରହିବେ। କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ ଆପଣଙ୍କୁ ବାରମ୍ବାର ଭାବନା ଆସିବ। କିନ୍ତୁ ମୁଁ ଯାହା କହୁଛି କରୁଛି ବା ଠିକ୍ ନା ଭୁଲ, ଏସବୁ ଭାବନା ଆଜି ମନ ଭିତରକୁ ଆସିବ। ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ମିଳୁନି, ଆପଣଙ୍କ ଉପରେ ବହୁତ ଓଭରଲୋଡ୍ ରହୁଛି, ବହୁତ ଦାୟିତ୍ୱ ରହିବ, ଯାହା ପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦୂରେଇଯିବ। ନିଜ ଅନ୍ତରର କଥା ଆଜି ଶୁଣନ୍ତୁ। ଯଦି ଲଭ୍ କଥା କହିବା, ନିଜ ଉପରେ ଅଧିକ ଧ୍ୟାନ ଦେବେ, ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ରହିବ, ରିଲେସନସିପ୍ ବୁଝାମଣା ଭିତରେ ରହିବ। ଇଏ ଯେହେତୁ ମଙ୍ଗଳଙ୍କ କାର୍ଡ଼ ଅଛି, ଆଜି ଆପଣ କାହାଠାରୁ ମଧ୍ୟ ଆବଶ୍ୟକ ଯାହା ବି ପଡ଼ୁଛି, କାହାର ଆଜି ଗୋଟେ ସାହାରା ନେବାକୁ ଆପଣ ଚେଷ୍ଟା କରିବେ, ଆଉ କିନ୍ତୁ ନିଅନ୍ତୁ, ଆପଣଙ୍କୁ ମଧ୍ୟ ସାହାରା ମିଳିଯିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ସାହାରା ମିଳିଯିବ। ଆପଣଙ୍କ ସମସ୍ୟା ଯେନେ କେନେ ପ୍ରକାରେ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହୋଇଯିବ। ଆଜି ସ୍ପେଶାଲ କାର୍ଯ୍ୟକ୍ରମରେ କହିବାକୁ ଚାହୁଁଛି, ମୋର ପ୍ରିୟ ମିଥୁନ ରାଶି, ଆୟ ଯୋଗ ତ ନିଶ୍ଚିତ ଅଛି। କୌଣସି କାରଣବଶତଃ କିଛି ଆୟ କରିବାର ରାସ୍ତା ଖୋଲିବ ଆପଣଙ୍କ ପାଇଁ, ଚିନ୍ତା ନିଅନ୍ତୁ ନାହିଁ। ସ୍ପେଶାଲ କାର୍ଯ୍ୟକ୍ରମକୁ ଶୁଣନ୍ତୁ ଯେ ରକ୍ତଚାପ ରୋଗରୁ ମୁକ୍ତି ହେବା ନିମନ୍ତେ ଯେଉଁମାନଙ୍କର ପ୍ରେସର ଅଛି, ରକ୍ତଚାପ ରୋଗ, ଏଥି ନିମନ୍ତେ ମାଣିକ ଏବଂ ପ୍ରବାଳ ରତ୍ନ ଧାରଣ କରିବେ। ମାଣିକକୁ ଅନାମିକା ଆଙ୍ଗୁଠିରେ ରବିବାର ଦିନ, ପ୍ରବାଳକୁ ମଙ୍ଗଳବାର ଦିନ ସୁବର୍ଣ୍ଣ ମୁଦିକାରେ ଧାରଣ କଲେ ରକ୍ତଚାପ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣ କିଛି କାର୍ଯ୍ୟ ଆଜି କରିପାରନ୍ତି, ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କରିବେ, ଯାହା ନିଷ୍ପତ୍ତି ନେବେ, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଆଜି ଆପଣଙ୍କୁ କୌଣସି ଜିନିଷର କୌଣସି ଫଳାଫଳର ଆଗମନକୁ ଅପେକ୍ଷା କଲା ପରି ଜଣାଯିବ। ଆପଣ ଭାବିବେ, ମୋତେ ସେ ଖବର କାହିଁକି ଆସୁନାହିଁ, ମୁଁ ତ ସବୁ ଦାୟିତ୍ୱ ବହନ କରିଛି, କିଛି ବି ମୋର ଭୁଲ ନାହିଁ। ଏସବୁ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆଉ ଆପଣ କେଉଁଠି କେମିତି ବ୍ୟବସାୟ କରିବେ, ଅପେକ୍ଷା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ହେବ। ଆଉ କାମ ରିଲେଟେଡ୍ କୁଆଡ଼େ ଯାଇ ବି ପାରନ୍ତି, କାର୍ଯ୍ୟକୁ ନେଇ ଖୁସି ବି ରହିବେ। ବଳକା ରୋଜଗାର ହେବାର ଯୋଗ ଦେଖାଯାଉଛି। ବ୍ୟବସାୟ ମାନେ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚୟ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ବାହାର ବିଦେଶୀ ବ୍ରାଣ୍ଡର କୌଣସି ଜିନିଷ ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଆଜି ସୁଖ ସମ୍ଭୋଗ ଭିତରେ ସମୟ ଅତିବାହିତ ହେବ, ମନ ଦୁଃଖ କରିବାର କିଛି ବି ନାହିଁ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ଚର୍ମ ରୋଗ ନିମନ୍ତେ। ଯଦି ଚର୍ମ ରୋଗ ଆପଣଙ୍କ ଦେହରେ ହେଉଛି, ଜାତକରେ ବୁଧ ନିଜସ୍ୱତା ପାପ ଗ୍ରହ ଦ୍ୱାରା ଦୁଷ୍ଟ ରହିଲେ ଚର୍ମ ରୋଗରେ ଆକ୍ରାନ୍ତ ମଣିଷ ହୋଇଥାଏ। ଏହାକୁ ଦୂରୀକରଣ ନିମନ୍ତେ 6 ରତିରୁ 6ରୁ 25 ରତି ଓ ସ୍ତ୍ରୀମାନେ 5 ରତିରୁ 25 ରତିର ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଏ କାର୍ଡ଼ ଆପଣଙ୍କ ମନର କିଛି ଗୋଟେ ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ କିଛି ରେସ୍ପନ୍ସିବିଲିଟି ରହୁଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯାହା ବି ଯଦି ବି ହାରି ଯାଉଛନ୍ତି, ତଥାପି ହାର ମାନିବେ ନାହିଁ, କାରଣ ଆପଣ ଏପରି ବ୍ୟକ୍ତି। ଆପଣଙ୍କ ଲାଇଫରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ପାୱାର ରହୁଛି, ଆପଣ ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। କ'ଣ କରିବେ, କେଉଁ କାର୍ଯ୍ୟ କରିବେ, କିଛି ଭାବି ପାରୁନାହାନ୍ତି। ଆପଣ ଯାହାକୁ ପୂର୍ବରୁ ଭଲ ପାଉଥିଲେ, ତାଙ୍କ ସହିତ ମନର କଥା ସେୟାର କରି ତାଙ୍କ ସହିତ ମିଶି ଯାଆନ୍ତୁ। ତାଙ୍କ ଦେଖିବେ ଆପଣଙ୍କର ନିଶ୍ଚିତ ଶରୀର ହାଲୁକା ରହିବ, ମନ ଫ୍ରି ରହିବ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସରସ ସୁନ୍ଦର ମଜବୁତ ରହିବ। ଏବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ସ୍ମରଣ ଶକ୍ତି ହୀନତା ରୋଗ ଯଦି ଆପଣଙ୍କର ଦେଖାଦେଉଥାଏ, ବୁଧ ଗ୍ରହ ସହିତ ପୀଡ଼ିତ ହେଲେ କିମ୍ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଅବସ୍ଥାନ କଲେ ଓ ଅଙ୍କା ହୋଇ ଶୁଭ ଭାବରେ ଥିଲେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ନିମନ୍ତେ 5ରୁ 25 ରାତି ମଧ୍ୟରେ ପାନା ରତ୍ନକୁ ବୃଦ୍ଧି ଶୁଦ୍ଧି କରି ତାକୁ ଧାରଣ କରନ୍ତୁ, ଦେଖିବେ ସମସ୍ୟା ଦୂରୀଭୂତ ହେବ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ଆମେ ଦେଖିବା ଏଇ କନ୍ୟା ରାଶିଙ୍କ ବିଷୟରେ, ଇଏ ସୁନ୍ଦର କାର୍ଡ଼ ଅବଶ୍ୟ ଆସିଛି। ଆଜି ଆପଣ କଠିନ ପରିଶ୍ରମ କରିବେ, ଯାହା ବି ଚାହିଁବେ ଆପଣଙ୍କୁ ଆଜି ମିଳିବାର କିଛି ବାଧା ହବ ହେଇନପାରେ, କିନ୍ତୁ ଏନର୍ଜି ରହିଲା ପରେ ବି ଯାହା ବି ଏନର୍ଜି ରହୁଛି, କିନ୍ତୁ ଦେହ କଷ୍ଟ ଆଜି ହବ। ସ୍ୱପ୍ନ ଯାହା ବି ଅଛି, ତା ଆପଣଙ୍କୁ ପୂରଣ ହେବାର ସମ୍ଭାବନା ରହୁଛି, କିନ୍ତୁ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ଅଛି, କାମ ବହୁତ ଭଲ ରହିବ। ଆପଣ ଯାହା ବି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ଆଜି ମିଳିବ। ଆପଣ ଟ୍ୟାଲେଣ୍ଟ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ଟାୱାର ମାନେ ପାୱାର ରହୁଛି, ଯାହାକି ଭଲ ପୋଜିସନରେ ଆପଣ ଅଛନ୍ତି। ତେବେ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କ ଶରୀର ଉପରେ ଆଜି ଧ୍ୟାନ ଦିଅନ୍ତୁ। ହୁଏତ ଶରୀର ହଠାତ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ, ସେଥିପ୍ରତି କେୟାରଫୁଲ୍ ରହିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଶରୀର ଯଦି ମୋଟା ହେଇଯାଉଛି, ବୃହସ୍ପତି ଶରୀରରେ ଚର୍ବି ଉତ୍ପତ୍ତନ କରି ମୋଟା ରୋଗ ଉତ୍ପତ୍ତନ କରନ୍ତି। ତେଣୁ ଶରୀରରେ ବୃହସ୍ପତି ସ୍ଥିତି ଅଶୁଭପ୍ରଦ ହେଲେ, ଗୁରୁ ପାପ ଦୃଷ୍ଟିରେ ଥିଲେ ରୋଗୀ ଦିନକୁ ଦିନ ମୋଟା ହେବାକୁ ଲାଗେ। ତାହାର ନିରାକରଣ ନିମନ୍ତେ 5ରୁ 25 ରତି ମଧ୍ୟରେ ସୁବର୍ଣ୍ଣ ଖଚିତ ପୀତ ପୁଷ୍ପରାଗ ଧାରଣ କରିବା ଦରକାର ଅଛି। ଏହାକୁ ଧାରଣ କଲେ ଆପଣଙ୍କର ଶରୀରରୁ ଏଇ ମୋଟାପଣ ମଧ୍ୟ ଦୂରୀଭୂତ ହେବ। ଏବେ ଆସନ୍ତୁ ଦେଖିବା ଯାହାକି ମୋର ପ୍ରିୟ ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହୁଛି। ଆପଣ ଆଜି ନିଶ୍ଚିତ ଭାବରେ ଖୁସି ରହିବେ। ବ୍ୟବସାୟକୁ ନେଇ ହେଉ ବା ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ ହେଉ, ସର୍ବଦା ଭଗବାନ ଆପଣଙ୍କ ଉପରେ ନଜର ରଖିଛନ୍ତି। ସଫଳତା ପାଇବେ, କାର୍ଯ୍ୟରେ କେବେ ବି ବାଧା ଦେଖାଯାଉ ନାହିଁ। ଆପଣଙ୍କ ସାଥିରେ ଯେହେତୁ ଭଗବାନ ରହୁଛନ୍ତି, କୌଣସି ନୂଆ ଜିନିଷ ଶୁଭାରମ୍ଭ କରିପାରନ୍ତି। ବହୁତ ଭଲ ଦିନ ରହିବ। ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ଦେଖାଯାଉଛି। ରିଲେସନର ନୂଆ ରାସ୍ତା ଖୋଲିବ। ଆଉ ବ୍ୟବସାୟୀ ମାନେ ନୂଆ କିଛି ଆରମ୍ଭ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଆଜି ମୋର ପ୍ରିୟ ତୁଳାରାଶି, ବନ୍ଧୁ, ସାଙ୍ଗ, ପ୍ରିୟ, ପ୍ରୀତି, ମିଳନ, ଖୁସି ବାସି, ମିଳାମିଶା, ବସା ଉଠା, ଏସବୁର ଆଜି ଦିନ ଆଜି ବହୁତ ଭଲ ରହୁଛି। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ରକ୍ତ ବିକାର ରୋଗ ଯଦି ଆପଣଙ୍କର କିଛି ଦେଖାଦିଏ, ମଙ୍ଗଳ ଗ୍ରହଙ୍କ ଅଶୁଭତ୍ୱରୁ ଯେତେବେଳେ ଜାତକରେ ଦେଖାଯାଏ, ସେତେବେଳେ ରକ୍ତ ବିକାର ରୋଗ ଶରୀରରେ ଆକ୍ରାନ୍ତ ହୋଇ, ଏପରି ରୋଗରେ ଆକ୍ରାନ୍ତ ହୋଇ 5ରୁ 25 ରତି, ଯାହାକି ସ୍ତ୍ରୀ ପୁରୁଷ ଠାରୁ 25 ରତି ମଧ୍ୟରେ ଭରି ତାହାକୁ ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଧାରଣ କରିବା ଦ୍ୱାରା ଆପଣଙ୍କର ଏଇ ରକ୍ତ ବିକାର ରୋଗ ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯାହାକି ମୋର ପ୍ରିୟ ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣଙ୍କ ପାଇଁ ଏ ଶନିଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଆସିଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରୁଛନ୍ତି, ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେଇପାରେ କିମ୍ବା ବ୍ୟବସାୟ ଆରମ୍ଭ କିଛି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଇଏ କାର୍ଡ଼ ସୂଚନା ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ଅବଶ୍ୟ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ିବେ, ସଫଳତା ମିଳିବ। ଆଗକୁ ଭଲ ରେଜଲ୍ଟ ମଧ୍ୟ ସୂଚନା ମିଳୁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆଜି ଏ ମନ ଭିତରେ ଟିକେ ଈର୍ଷା ଭାବ କିମ୍ବା ଗର୍ବ ଭାବ, ଅହଂ ଭାବ ଏଇସବୁ ଆସିବାକୁ ଚେଷ୍ଟା କରିବ। ଏଗୁଡ଼ିକୁ ଆପଣଙ୍କୁ ଦମନ କରିବାକୁ ହେଲେ ଭଲ ପାଉଥିବା ଈଶ୍ୱରକୁ ଆପଣ ଅହରହ ନାମ ଜପ କଲେ ଏଗୁଡ଼ିକ ଆପଣଙ୍କ ଭିତରୁ ଦୂରୀଭୂତ ନିଶ୍ଚିତ ଭାବରେ ହେବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବାକୁ ଚାହୁଁଛି, ମୋର ପ୍ରିୟ ମାଆମାନେ, ମାସିକ ଧର୍ମ ନିୟନ୍ତ୍ରିତ ଲାଗି ସ୍ତ୍ରୀମାନଙ୍କର ମାସିକ ଋତୁ ନିୟମିତ ହେଉନଥିଲେ, ଗର୍ଭପାତ ପରି ଅଶୁଭ ଫଳ ମାନ ଭୋଗ ହେଉଥିଲେ। ଏଥିରୁ ରକ୍ଷା ପାଇବା ଲାଗି ମୋତି ଓ ପ୍ରବାଳ ରତ୍ନକୁ ପ୍ରାଣ ପ୍ରତିଷ୍ଠା କରାଇ ସୋମବାର କିମ୍ବା ମଙ୍ଗଳବାର ଦିନ ଧାରଣ କଲେ ଏହି ରୋଗ ନିବାରିତ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟ। ମୋର ପ୍ରିୟ ଧନୁରାଶି, ଯଦି ମୁଁ କହିବି, ଏଇ ଯେଉଁ କାର୍ଡ଼ ଆସିଛି Knight of Cup card, ଏଇ କାର୍ଡ଼ ଆଜି ଆପଣଙ୍କ ଲାଇଫ୍ର କିଛି ଗୋଟେ ନୂଆ ଦିଗକୁ ଦେଖାଉଛି। ବାହାଘର କିମ୍ବା କୌଣସି ଚାକିରି କିମ୍ବା କୌଣସି ନୂତନ କାର୍ଯ୍ୟ ଏମିତି ବି ଦେଖାଉଛି। ଯାହା ବି ଦେଖାଯାଉଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ। ଆପଣଙ୍କୁ ଆଜି ସଫଳତା ମିଳୁଛି। ଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ପ୍ରଦାନ କରିପାରନ୍ତି। ଯାହା ବି ହଉ, ଆଜି ଖୁସି ରହିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହାକି ବ୍ୟବସାୟୀମାନେ ଖୁସିରେ ସମୟ ଅତିବାହିତ କରିବେ। ଅର୍ଥ କିମ୍ବା ଅଫର ଆସିପାରେ। ଛାତ୍ରଛାତ୍ରୀମାନେ ଯଦି କହିବା, ପାଠ ପଢ଼ାପଢ଼ିରେ ମନ ନିଶ୍ଚିତ ଦେବେ। ଭଲ ପାଠ ମଧ୍ୟ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆମେ ଦେଖିବା, ଆଜି କେବଳ ଖାଲି ପର କଥା ଆଲୋଚନା କରିବା, ପରର ଚର୍ଚ୍ଚା ନେବା, ଏସବୁ ଆପଣଙ୍କ ପାଇଁ ହୁଏତ ଆସିପାରେ। କିନ୍ତୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ନପୁଷ୍କତା ଦୋଷ ହେଲେ, ସ୍ତ୍ରୀ ଏବଂ ପୁରୁଷଙ୍କର ଏହି ରୋଗ ହେଲେ ସେମାନଙ୍କର ବୈବାହିକ ଜୀବନରେ ସମସ୍ତ ସମୟ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏହାର ନିରାକରଣ ନିମନ୍ତେ ସ୍ତ୍ରୀ 3 ରତିରୁ 25 ରତି ହୀରା ଓ ପୁରୁଷ 4 ରତିରୁ 25 ରତି ହୀରା ଧାରଣ କଲେ ଏହି ରୋଗ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଏ ଟେମ୍ପରେନ୍ସ କାର୍ଡ ଆସିଛି। ଆପଣଙ୍କ ପାଖରେ ଗୋଟେ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ସବୁ ଜିନିଷକୁ ଆଜି ବାଲାନ୍ସ କରିପାରିବେ, ଧୈର୍ଯ୍ୟର ସହିତ ରକ୍ଷା କରିପାରିବେ ଆଉ ବହୁତ ପଜିଟିଭ ଫିଲ୍ କରିବେ। ଆପଣ ବୁଝିଛନ୍ତି ଯେ ଆପଣଙ୍କ ଲାଇଫରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଅଯଥା ବ୍ୟକ୍ତିମାନଙ୍କ ସହିତ ଅଯଥା ସମୟ ନଷ୍ଟ କରିବାକୁ ମନ ଭିତରେ ଚାହିଁବେ ନାହିଁ। ଆପଣ ବୁଝି ଯାଇଛନ୍ତି, ଯିଏ ଆପଣଙ୍କର ଭଲ ଚାହୁଁଛନ୍ତି, ଆପଣ କେବଳ ସେଇମାନଙ୍କ ସାଥିରେ ମିଶିବା ଆବଶ୍ୟକ ଅଛି। ତେବେ ମୋର କହିବାର କଥା, ଭାବୁଛନ୍ତି ଆପଣ ଆଜି ବୁଝିଯିବେ କି କାହାକୁ କୋଉଠି କ'ଣ କରିବାକୁ ପଡ଼େ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ। ଏସବୁ କଥା ଆପଣ ମନ ଭିତରକୁ ଆଜି ଛୁଇଁବ। ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ କ'ଣ କରିବେ, କେଉଁ କାମ କରିବେ ଇତ୍ୟାଦି। ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖି ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଚାକିରି କରୁଛନ୍ତି, ପ୍ରମୋସନର କିଛି ଖବର ମିଳିପାରେ। ଆପଣଙ୍କୁ ବହୁତ ଭଲ ଅପରଚୁନିଟି ଆସିବ। ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି କର୍ତ୍ତବ୍ୟ ନିଷ୍ଠା ଭାବରେ ଆଜି କାମ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ନେତ୍ର ରୋଗ ନିମନ୍ତେ ପୁରୁଷମାନେ 6ରୁ 25 ରତିର ମାଣିକ, ସ୍ତ୍ରୀମାନେ 5ରୁ 25 ରତିର ମାଣିକକୁ ସୁବର୍ଣ୍ଣ ମୁଦିକାରେ ଖଚିତ କରି ଆଦିତ୍ୟ ହୃଦୟ ମନ୍ତ୍ର ଜପ କରି ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ମାଣିକ ରତ୍ନକୁ ଧାରଣ କରିବ। ଏହା କଲେ ଆପଣଙ୍କର ନେତ୍ର ରୋଗ ସମ୍ବନ୍ଧୀୟ ସବୁ କିଛି ଦୂରୀଭୂତ ହବ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏ ଡେଥ୍ କାର୍ଡ ଆସିଛି। ଇଏ ବହୁତ ହାର୍ଡ ପରିଶ୍ରମର କାର୍ଡ ଆସିଛି। ଆଜି ବା ଆଗରୁ କିଛି କ୍ଷତି ହେଇପାରେ। ଡେଥ୍ କାର୍ଡ କହିଲେ କୌଣସି ଜିନିଷର ଗୋଟେ ଏଣ୍ଡ ବା ଶେଷ ହେଇପାରେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହାପରେ ଏକ ନୂତନ ସୂର୍ଯ୍ୟର ହୁଏତ ଆଲୋକ ସୃଷ୍ଟି ହେଇପାରେ। ତେଣୁ ମୋର କହିବାର କଥା, ଆପଣଙ୍କ ରିଲେସନରେ ବହୁତ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ରହୁଛି, ଯାହାକି ଆପଣଙ୍କ ଭିତରୁ କେହି ଜଣେ ଅଲଗା ହେବାର ଜଣାଯାଉଛି। ଏହା ଡିଭୋର୍ସ, ବ୍ରେକଅପ୍ ହେଇପାରେ, ଚାନ୍ସ ମଧ୍ୟ ରହୁଛି। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ସାମ୍ନାବାଲାକୁ ମାଫ କର, ତେବେ ଆଗକୁ ଲାଇଫ ପାର୍ଟନର ମିଳିଯିବ ନିଶ୍ଚିତ ଭାବରେ। ଯଦି ମୁଁ କହିବି, ଆଜି କୌଣସି କାର୍ଯ୍ୟ କରନ୍ତୁ, ଷ୍ଟାର୍ଟିଂ ସମୟରେ ବହୁତ ମୁସ୍କିଲ ରହିବ, ବହୁତ ପ୍ରୋବ୍ଲେମ ଦେଖାଦେବ, କିନ୍ତୁ ଧୀରେ ଧୀରେ କାର୍ଯ୍ୟ କଲେ ତା ପରିବର୍ତ୍ତନ ଅବଶ୍ୟ ଆପଣଙ୍କୁ ହବ। ତେଣୁ ଆଜି କେୟାରଫୁଲ ଭାବରେ ସମୟକୁ ନିଅନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ, ବଡ଼ ପାଟି କରନ୍ତୁ ନାହିଁ। ଯେଉଁମାନେ ବାହାର ଷ୍ଟେଟରେ କମ୍ପାନୀ, ଫ୍ୟାକ୍ଟରୀ ମାନଙ୍କରେ କାମ କରୁଛନ୍ତି, ଆଜି ସାବଧାନରେ ସମୟକୁ ନିଅନ୍ତୁ। ମୋର ପ୍ରିୟ ଯାକି କୁମ୍ଭ ରାଶି, ହାର୍ଡ ପରିଶ୍ରମ କରିବାର ଅଛି। ହାର୍ଡ ପରିଶ୍ରମ ଭାବରେ କେମିତି ହାର୍ଡ ପରିଶ୍ରମ କରିବେ, ତାକୁ ନିଜ ମାଇଣ୍ଡ ଥଣ୍ଡା ରଖି ହ୍ୟାଣ୍ଡେଲ କରିକି କରନ୍ତୁ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ଚର୍ମ ରୋଗ ବିଷୟରେ। ଜାତକରେ ବୁଧ ନିଜସ୍ୱତା ପାପ ଗ୍ରହ ଦ୍ୱାରା ଦୁଷ୍ଟ ହେଲେ ଚର୍ମ ରୋଗରେ ଆକ୍ରାନ୍ତ ହେବାକୁ ହୋଇଥାଏ। ଏହାକୁ ଦୂରୀକରଣ ନିମନ୍ତେ 6ରୁ 5 ରତି, ସ୍ତ୍ରୀମାନେ 5 ରତିରୁ 25 ରତି, 6ରୁ 25 ରତି କିମ୍ବା ସ୍ତ୍ରୀ ଲୋକମାନେ 5 ରତିରୁ 25 ରତି ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗରୁ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏବେ ଚର୍ମ ରୋଗରୁ ଆପଣଙ୍କୁ ମୁକ୍ତି ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଜଷ୍ଟିସ କାର୍ଡ ଆସିଛି। ବହୁତ ସୁନ୍ଦର କାର୍ଡ ଆସିଛି। କୌଣସି ସମସ୍ୟା। ଅତି ଶୀଘ୍ର ଆପଣଙ୍କର ମାନେ ବିଜୟ ହେବାର ଯୋଗ ଦେଖାଯାଉଛି। କିନ୍ତୁ ମନେ ରଖ, ଆପଣଙ୍କ ହିସାବରେ ଆପଣଙ୍କୁ ଫଳ ମିଳିବ, ସାଥିରେ ଅନ୍ୟାୟ ହେବାର ଯୋଗ ଦେଖାଯାଉ ନାହିଁ। ଆପଣଙ୍କ ହୃଦୟ ବହୁତ ସଫା ରହୁଛି। କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ହେବେ, କାରଣ ଆପଣ ଏମିତି ବ୍ୟକ୍ତି, ଆପଣ ଆଜି ଅନ୍ୟାୟ କରିବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତିର ଯୋଗ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ମନ ରଖିବେ। ଯଦି ବି ରେଜଲ୍ଟ ବାହାରିବାରେ ଥାଏ, ପିଲାମାନଙ୍କୁ ଭଲ ଫଳ ଅବଶ୍ୟ ମିଳିବ। ତେବେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଶା କିଛି ଆପଣଙ୍କ ଭିତରେ ରହିବ, ସେ ଆଶା ଅବଶ୍ୟ ପୂରଣ ହେବାର ଯୋଗ ନିଶ୍ଚିତ ଦେଖାଦେଉଛି। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ରକ୍ତଚାପ ରୋଗରୁ ମୁକ୍ତି ହେବା ପାଇଁ ମନେ ରଖନ୍ତୁ, ଏଥି ନିମିତ୍ତ ମାଣିକ ଏବଂ ପ୍ରବାଳ ରତ୍ନ ଧାରଣ କରିବେ। ମାଣିକକୁ ଅନାମିକା ଆଙ୍ଗୁଠିରେ ଆଉ ରବିବାର ଦିନ ଧାରଣ କରିବେ, ପ୍ରବାଳକୁ ମଙ୍ଗଳବାର ଦିନ ସୁବର୍ଣ୍ଣ ମୁଦ୍ରିକାରେ ଧାରଣ କରିବେ। ରକ୍ତଚାପ ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଆପଣମାନେ ଏହାକୁ କରନ୍ତୁ, କଲେ ଆପଣ ଉପକାର ଆ ବିଷୟରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।